ପୋଲିସ ଆଗରେ ମହିଳାଙ୍କୁ ମାଡ଼। ରାଜନଗର ବ୍ଲକ ସଦର ଥାନାଠୁ ଅଳ୍ପ ଦୂରରେ ପୋଲିସ ଉପସ୍ଥିତିରେ ମହିଳାଙ୍କୁ ମାଡ଼ ହେବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ରାଜନଗର ଥାନାରେ ଦୁଇଟି ଅଭିଯୋଗ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ରାଜନଗର ଗାଁର ଟୁଲୁ ଦଳେଇ ଅଭିଯୋଗ ମୁତାବକ ଆଜି ଦିନ ପ୍ରାୟ 8 ଘଣ୍ଟିକା ସମୟରେ ରାଜନଗର ଗାଁର ସୁକାନ୍ତ ବେହେରା ଓ ତାଙ୍କ ପୁଅ ଦିଲନ ବେହେରା ହଠାତ୍ ତାଙ୍କ ଘର ଭିତରେ ପଶି କାହିଁକି ଘରଭଡ଼ା ଦେଉନୁ ବୋଲି ପଚାରିଥିଲେ। ମୋ ଘରକୁ ମୁଁ ଘରଭଡ଼ା ଦେବି କି ନାହିଁ, ତୋତେ କାହିଁକି କହିବି ବୋଲି କହିବାରୁ ମୋ ଝିଅକୁ ଦିଲନ ଗୋଇଠା ମାରିଥିଲା। ମୋ ଝିଅ ପ୍ରତିବାଦ କରିବାରୁ ମୋ ଝିଅକୁ ଘୋଷାଡ଼ି ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିଲା ଓ ଏସିଡ଼ ଢାଳି ପୋଡ଼ିଦେବାକୁ ଧମକ ମଧ୍ୟ ଦେଇଥିଲା। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳେ ସୁକାନ୍ତ ଓ ତା ପୁଅ ସେଠାରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା। ରାଜନଗର ଷ୍ଟେଟ୍ ବ୍ୟାଙ୍କ ନିକଟରେ ବାଡ଼ିଆବାଡ଼ିର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୋଲିସ ଉପସ୍ଥିତିରେ ମହିଳାଙ୍କୁ ମାଡ଼ ମାରୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରୁ ବୁଲୁଛି। ଗଣ୍ଡଗୋଳ ସ୍ଥଳରେ ଦୁଷ୍କର୍ମ ଉଦ୍ୟମ କରିଥିବା ମହିଳାଙ୍କ ପୁଅକୁ ପୋଲିସ ଗାଡ଼ିରେ ନେଇ ପୁରାଉଥିବା ସମୟରେ ଅଭିଯୁକ୍ତମାନେ ମହିଳାଙ୍କୁ ବାଡ଼େଇବାର ସବୁ ମହଲରେ ବିସ୍ମିତ କରିଛି। ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।